ୱାନ୍ସ ଯେଉଁଦିନ ବାହାଘର ସରିଯାଉଛି ତା ପରଦିନ ସାଙ୍ଗେ ସାଙ୍ଗେ ସେ ପୁଅମାନଙ୍କୁ ଟର୍ଚର୍ କରିବା ଆରମ୍ଭ କରିଦେଉଛନ୍ତି। ଯେଉଁମାନେ ଲିଭ୍ ଇନ୍ ରିଲେସନ୍ରେ ରହୁଛନ୍ତି ସେମାନେ ପର ମୁହୂର୍ତ୍ତରେ ମ୍ୟାରେଜ୍ କରିବାକୁ ଚାହୁଁନାହାନ୍ତି। ଏଇଟା ହେଉଛି ଭେରି ଇଏ କଥାଟା। ତା'ର ରିଜିନ୍, ପ୍ରଥମ ରିଜିନ୍ ହେଉଛି, ଆପଣ ଦେଖିବେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ମହାବଳ ବାଘ ଜନ୍ତା ଭିତରେ ଅଛି ତାକୁ ଆପଣ ଗୋଟା ପକାଇ ପାରିବେ, ସବୁ କରିପାରିବେ, ସିଏ ଆପଣଙ୍କୁ ହାଉ ବୋଲି କହିବନି। ବର୍ତ୍ତମାନ ସୋସାଇଟି ଅବସ୍ଥା ସେଇଆ, ଗୋଟେ ଝିଅ ଯେତେବେଳେ ପର୍ଯ୍ୟନ୍ତ ଲିଭ୍ ଇନ୍ରେ ରହୁଛନ୍ତି, ତାଙ୍କ ବାହାଘର ପୂର୍ବ କଥା ମୁଁ କହୁଛି, ୱାନ୍ସ ଯେଉଁଦିନ ବାହାଘର ସରିଯାଉଛି ତା ପରଦିନ ସାଙ୍ଗେ ସାଙ୍ଗେ ସେ ପୁଅମାନଙ୍କୁ ଟର୍ଚର୍ କରିବା ଆରମ୍ଭ କରିଦେଉଛନ୍ତି ସଙ୍ଗେ ସଙ୍ଗେ। ତ ଭେରି ନେକ୍ସଟ ଡେ ଯେଉଁଦିନ ହାତ ଗଣ୍ଠି ପଡ଼ିକି ଫଟୋଟା ଉଠିଗଲା ତା ପରଦିନ ଆପଣ ଜାଣିଲେ ଯେ ଆପଣ ପଶିଗଲେ ଜେଲ୍ ଭିତରେ। ତା'ର ମିନିଂଟା ହେଉଛି ସେଇଆ। ଏବଂ ତାପରେ ସାଙ୍ଗେ ସାଙ୍ଗେ ଆସିବ 498A। ଯଦିଓ ଲଭ୍ ମ୍ୟାରେଜ୍ ଆଜିକାଲି ଗୋଟେ ସମୟ ଆଉ ଅଛି, ଗୋଟେ କେଉଁ ଆବାହନ ମାନ କାଳରେ ଥିଲା ଗୋଟେ ଯୌତୁକ ପାଇଁ ଲୋକ ଡିମାଣ୍ଡ କରୁଥିଲେ, ଆଜି ପରା ନିଜେ ସରକାର କହୁଛନ୍ତି, ସୋସିଆଲ ୱାର୍କର ମାନେ କହୁଛନ୍ତି, ଆପଣଙ୍କର ରିପୋର୍ଟ କହୁଛି ଯେତିକି ପୁଅ ଅଛନ୍ତି ସେଇ ଅନୁପାତରେ ଝିଅ ତା'ଠୁ କମ୍ ଅଛି। ଯେଉଁ ଜିନିଷଟା ଯେତେବେଳେ ଡିମାଣ୍ଡ କମିବ, ସେଇ ଜିନିଷଟା ଯେଉଁଟା ଡିମାଣ୍ଡ କମିବ ସେଇଟା ପଛରେ ପଇସା ଖର୍ଚ୍ଚ ହେବ ନା ଯେଉଁଟା ଡିମାଣ୍ଡ ଅଛି ତା ପଛରେ, ଯେଉଁଠି ଯେଉଁଟା ହାଉଯାଉ ହେବ ସେଇଟା ସେଇ ଜାଗାରେ କ'ଣ ହେବ ନା ଗୋଟେ ପଇସା ଫିକ୍ସ ହେବ। ବର୍ତ୍ତମାନ ଯଦି ଆପଣ ଦେଖିବେ ଗୋଟେ ପରିବାର ପାଇଁ, ଆମ ବ୍ରାହ୍ମଣ ଘର କଥା ମୁଁ କହୁଛି, ଆମ ବ୍ରାହ୍ମଣ ଘରେ ବର୍ତ୍ତମାନ ପୁଅମାନେ ବୁଢ଼ା ହେବାକୁ ବସିଲେଣି, ତାଙ୍କ ପାଇଁ ଗୋଟେ ଝିଅ ମିଳୁନି, ଆଉ ସବୁ ଜାତିର ଅବସ୍ଥା ସେଇଆ। ବର୍ତ୍ତମାନ ଗୋଟେ ଘରୋଇ ଝିଅଟିଏ ଘରକୁ ପରିବାରକୁ ମିଳିବା ଏଇଟା ହେଉଛି ଗୋଟେ ହାର୍ଡ଼ ଟାସ୍କ। ନା ନା, ଲିଭ୍ ଇନ୍ ରିଲେସନ୍ସିପ୍ ବଢ଼ିଯାଇନି, ଯେଉଁଠି ଆଗରୁ ଥିଲା ଏବେ ଅଛି, ଆଗକୁ ମଧ୍ୟ ରହିବ। କ'ଣ ରଜା ମହାରାଜାଙ୍କ କାଳ ଅମଳ ନା ନାଇଁ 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 କିଛି ଏମିତି କିଛି ପଡ଼ୁନାହିଁ। ଶୁଣନ୍ତୁ, ଲିଭ୍ ଇନ୍ ରିଲେସନ୍ସିପ୍ରେ ଆପଣଙ୍କ ଗୋଟେ ମଝିରେ ଗୋଟେ ଭେରି କୌତୁକିଆ କୋଶ୍ଚିନ୍ ଆସିଲା, ଏଇ ବର୍ଷ ସିଜିନ୍ରେ ବେଶୀ ପୁଅ ବାହାଘର ହେଲା ନା ବେଶୀ ଝିଅ ବାହାଘର ହେଲା? ଆରେ ପୁଅ ବାହାଘର ଯାହା, ଝିଅ ବାହାଘର ସେଇଆ, ସମାନ ହେଲା। ତେଣୁ ଲିଭ୍ ଇନ୍ ରିଲେସନ୍ସିପ୍ରେ ଯେଉଁମାନେ ସବୁ ରହୁଛନ୍ତି, ଆପଣ ଯଦି ଦେଖିବେ, ଆରେ ସିଏ ତ ଗୋଟେ ପୁଅ ସାଙ୍ଗେ ଗୋଟେ ଝିଅଟିଏ ରହୁଛି, ଆଉ ସିଏ ବାହା, ମୁଁ ତ ସେଇ କଥା କହୁଛି, ବାହା ଯଦି ହେଇସାରିବେ ତାପରେ ମଲ୍ଲେ ଜାଣ। ତେଣୁ ବର୍ତ୍ତମାନ ଯେଉଁ 498A ହଉ, ଆପଣଙ୍କର ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ କଥା ହଉ, 125 କଥା ହଉ, ସବୁଗୁଡ଼ିକ ପୁଅମାନଙ୍କ ଉପରେ ଗୋଟେ ଲଟି ଦିଆଯାଇଛି, ଗୋଟେ ବେଡ଼ି ଉପରେ କୋରଡ଼ା ଭଳିଆ। ଗୋଟେ ପୁରୁଷଟିଏ ଯେତେବେଳେ ଦେଖନ୍ତୁ ବାହା ହେଇଯାଉଛି, ତା ପରିବାରର ବୋଝ ତା ଉପରେ, ବାପ ମାଆଙ୍କର ବୋଝ ତା ଉପରେ, ତା'ର ଶ୍ୱଶୁର ଘରର ଶାଶୁ ଶ୍ୱଶୁରଙ୍କ ବୋଝ ତାରି ଉପରେ, ତା'ର ଛୁଆପିଲାଙ୍କ ଦାୟିତ୍ୱ ତା ଉପରେ, ତା'ର ଭଉଣୀ ଭାଇ ଭଉଣୀମାନଙ୍କ ବୋଝ ତାରି ଉପରେ, ତା'ପରେ ଇଏ ପୁଣି ଆଉ ଗୋଟେ କ'ଣ, ଯଦି ସେ ସ୍ତ୍ରୀ କହିବେ ଏଇଟା ତୁମେ ଆଣିକି ଦେ, ଯଦି ନ ଦେଇପାରିବ ସାଙ୍ଗେ ସାଙ୍ଗେ 498A, ଅର୍ଥାତ୍ ନିର୍ଯାତନାର କଥା। ତେଣୁ ସେମାନେ ଡରୁଛନ୍ତି, ମାନେ କ'ଣ ବାହାଘର ପୂର୍ବରୁ ସବୁ ଯାକ ସୁଖ ମିଳିଯାଉଛି, ବାହାଘର ପରେ ଆଉ କେହି ସୁଖ ମିଳିବନି? ଏଇଟା ରସଗୋଲାଟା ହେଉଛି ମିଠା, ରସଗୋଲାଟା ଆପଣ ଜଙ୍ଗଲ ଭିତରେ ଖାଇଲେ ମିଠା ଲାଗିବ, ଆପଣଙ୍କୁ ଯାଇକରି ଶ୍ରୀମନ୍ଦିର ଭିତରେ ଖାଇଲେ ମଧ୍ୟ ମିଠା ଲାଗିବ, ମଶାଣି ପାଖେ ଖାଇଲେ ବି ମିଠା ଲାଗିବ। ଗୋଟେ ପୁଅ ସାଙ୍ଗରେ ଗୋଟେ ଝିଅର ସମ୍ପର୍କ, ଏଇଟା ହେଉଛି ସଂସାରର ସୃଷ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।